सचिवंक सुरक्षा रे आगकु आसिले कि मंत्री उठिला प्रश्न 15 दिन परे किए पकाइला चाप विधायक सौम्यरंजन पटनायक ओडियांक स्वाभिमान और राजनेतांक असहायता को नहीं आलेख्यरे उद्वेग प्रकाश करिथिले हेलिकॉप्टर रे कोटि कोटि टंका खर्च करी सचिव उड़ुथवा बेले राज्य रे मंत्री विधायक माने असहाय होई पड़िथिबा आशंका करिथिले आउ एबे सौम्यंक सही आशंका सत प्रमाणित हेबा भली लागुछि आलेख्य लेखिबार प्राय 15 दिन परे सौम्यंक विरोध करी ओ सचिवंक सुरक्षा रे किछि बीजेडी नेता आगकु आसिछंती किंतु सेमाने सौम्यंक प्रश्नर उत्तर देवा बदलरे व्यक्तिगत आक्षेप करुछंती विधायक अरुण साहूंक परे मंत्री अतनु सव्यसाची नायक सौम्य पचारिथिबा प्रश्नर कोनोसी उत्तर न दे पालटा टार्गेट करिछंती गोटे दलरे रही ताकू ब्लैकमेलिंग करिवार से जो प्रयास जारी करछंती ता केबे तांकर लक्ष्य रे से पहुंची परिबेनी विगत दिन मानकर से विभिन्न स्तर रे ब्लैकमेलिंग करथिले आपण मानक भितर अनेक गणमाध्यम मध्य करथिला आज मध्य से ब्लैकमेलिंग को गोटे आयुध कर ब्लैकमेलिंग कर क्षमतार लालसा मनुष्य को पथभ्रष्ट करे तेणु क्षमतार लालसा रे जेतेबेले मंत्री हबार स्वप्न तांकर चूरमार होगला कहीं से समाज सेवा करती ना कि माटीर कथा बुझंती ना तेणु मंत्री हवा जेतेबेले तांकर सौभाग्य जुटिला ना तापर से हताश रे बर्तमान अनेक कथा कहते राज्य और राजनेतांक स्वार्थ पाई सौम्यरंजन स्वर उठाइथिबा बेले सचिवंकु सुरक्षा देबाकु बीजेडीर नेता और मंत्री काहीकि आगकु आसिले ताहा संदेहकु बढ़ाई देछि आक्षेप परे उभय नेतांक कथाकु गुरुत्व न देबाकु कहिछंती सौम्यरंजन एथिसह सेमाने केमिति असहाय होई पड़िछंती ताहा स्पष्ट होइछि बोली से मत रखिछंती कहिछंती दुई नेता मनरु किछि कहिनाहंती निजर पेट पाटणा को बचाई उपरु जहाँ आदेश आसी कहिछंती निर्दिष्ट व्यक्ति चापरे से माने कथा कहुछंती तेबे से निज पाई नुहे बर राज्यर स्वार्थ पाई लड़ई करुछंती बीजेडी साधारण लोक ठीक भाव में बुझी पारुछंती दलर स्वार्थ पाई कौन हेबा दरकार एवं कौन कहिबा दरकार एवं कौन करिबा दरकार मु ए दलर स्वार्थ पाई सूचना मात्र देउछि जहाँ मन को पाइला न पाइला से मोर कि पाइबार अतनु बाबू अनेक अनुभवी लोक कह जाए पाटकरा पाटुकरा गांधी पुओ बोली सी कि पाटुकरा गांधी एत जहाँ मिछ कथा कहे ये गांधी शब्द मत अपप्रयोग हम बोली विषय में ये मात्र कहि मुझे टिप्पणी शुणी ना आपण को जहाँ जानवाक पाँच से संपर्क में उत्तर दे से गुरुत्व को मुझे बस बढ़ेवा को चाहूना ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ ଥରେ ହରାଇଥିଲେ ପୁଣି ଆଉ ଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି ଗତକାଲି ଜଣେ ମନ୍ତ୍ରୀପଦ ହରାଇ ସେଇ ମନ୍ତ୍ରୀପଦ କଥା କହିଲେ ଆଉ ଜଣେ ମନ୍ତ୍ରୀପଦ ହରାଇବେ ବୋଲି ଡରି ଏସବୁ କଥା କହୁଛନ୍ତି ସଚିବଙ୍କ ସୁରକ୍ଷାରେ ବିଜେଡି ବିଧାୟକ ଓ ମନ୍ତ୍ରୀ ବାହାରିବା ପରେ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଯୁକ୍ତିଯୁକ୍ତ ପାଣ୍ଡିଆନଙ୍କୁ ନେଇ ସେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର କାହିଁକି ଦେଉନି ବିଜେଡି ସେହିପରି ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି ସୌମ୍ୟରଞ୍ଜନ ଯାହା କହୁଛନ୍ତି ତାହା ଠିକ୍ ବିଜେଡି ଓ 5T କ'ଣ କରୁଛନ୍ତି ତାହା ଓଡ଼ିଶା ଦେଖୁଛି ଏବଂ ରାଜନୀତିରେ ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଠିକ୍ ନୁହେଁ ସୌମ୍ୟବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି ସୌମ୍ୟବାବୁ ବ୍ଲାକମେଲିଂ କଲେ କ'ଣ କଲେ ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ ସୌମ୍ୟବାବୁ ଯେଉଁ ପଏଣ୍ଟଟା ଉଠାଇଛନ୍ତି ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି ସେଇ ଉପରେ ବିଜେଡି ବାଲେ କହୁନାହାନ୍ତି ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି ଓଡ଼ିଶାର ପାଠକମାନେ କହୁଛନ୍ତି ଯେଉଁମାନେ ପାଠ ପଢ଼ିଛନ୍ତି ମାନେ ଯେଉଁଟା ଦେଖିଛନ୍ତି ସେ ଲେଖାଯାକ ଯେଉଁଟା ନିୟମରେ ନାହିଁ ଯେଉଁଟା ସମ୍ବିଧାନରେ ନାହିଁ ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡିର ଯାହା ଅଛି ପ୍ରିନ୍ସିପଲ ତାଙ୍କର ଆଇଡିଓଲୋଜି ସେଟା କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ସମାନ ନୁହଁ କେବଳ ବିରୋଧୀ ରାଜନୈତିକ ଦଳ ନୁହେଁ ସୌମ୍ୟଙ୍କୁ ବିଜେଡିର ନେତାମାନେ ଅଚାନକ ଟାର୍ଗେଟ କରିବାକୁ ନେଇ ସାଧାରଣରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି
ସୌମ୍ୟବାବୁ ପଚାରିଥିବା ପ୍ରଶ୍ନର ଉତ୍ତର ନ ଦେଇ ବିଜେଡି ନେତାମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ କାହିଁକି ଟାର୍ଗେଟ୍ କରୁଛନ୍ତି ସେ ନେଇ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ସୌମ୍ୟବାବୁ କେବେ ଏହି ଦୁଇ ନେତାଙ୍କୁ ମନ୍ତ୍ରୀ ହେବାକୁ ଗୁହାରି କରିଥିଲେ କି? ମନ୍ତ୍ରୀ ପଦ ନ ମିଳିଲେ ସେ ସରକାରଙ୍କୁ ବ୍ଲାକମେଲ୍ କରିବେ ବୋଲି କେବେ କହିଥିଲେ କି? ଯଦି ସେମିତି କିଛି ହୋଇଥିଲା ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି? କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ, ଖଣ୍ଡପଡ଼ାରୁ ଜିତେନ୍ଦ୍ର ସାହୁଙ୍କ ସହ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।